ଡେଡ୍ଲାଇନ୍ ସୁଦ୍ଧା ଜରିମାନା ପୈଠ ନ କରିବାରୁ ସାତଟି ଖଣି ବନ୍ଦ କରିଛନ୍ତି ସରକାର। ଖଣି ବନ୍ଦ ପରେ ଯୋଡ଼ାର ବିଭିନ୍ନ ଖଣି ଅଞ୍ଚଳ ଖାଁ ଖାଁ ଲାଗୁଛି। ଖଣିଗୁଡ଼ିକ ସିଲ୍ ହୋଇଯିବା ପରେ ଏବେ ରୋଜଗାର ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ଖଣିଜ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଥିବାର ଆଶଙ୍କା କରାଯାଉଛି। ରାଜ୍ୟରେ ବନ୍ଦ ହୋଇଗଲା ସାତଟି ଚାଲୁ ରହିଥିବା ଖଣି। ନିର୍ଭର କରୁଥିବା ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? ସୁପ୍ରିମକୋର୍ଟ ଦେଇଥିବା ଡେଡ୍ଲାଇନ୍ ଡିସେମ୍ବର 31 ସୁଦ୍ଧା ଜରିମାନା ପୈଠ କରିନଥିବାରୁ ସାତଟି ଚାଲୁ ରହିଥିବା ଖଣିକୁ ସସ୍ପେଣ୍ଡ କରିଦେଇଛନ୍ତି ରାଜ୍ୟ ସରକାର। ଯାହା ଭିତରେ ବି ରହିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ତିନିଟି ଖଣି। ମେସ୍କୋ, ସିରାଜୁଦ୍ଦିନ ଓ ଆଇଡିସିର ଯୋଡ଼ା ଖଣି ଅଞ୍ଚଳରେ ଥିବା ଖଣିକୁ ସିଲ୍ କରାଯାଇଛି। ବେଆଇନ ଭାବେ ରତ୍ନଗର୍ଭ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରି ହଜାର ହଜାର କୋଟି ଟଙ୍କାର ମୁନାଫା କମାଇଛନ୍ତି ଖଣି ମାଲିକ। ଏମାନଙ୍କ ଉପରେ ସରକାର ଲଗାମ କଷିଥିବାରୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଏହିସବୁ ଖଣି ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରୁଥିବା ଲୋକଙ୍କର କ'ଣ ହେବ? ସରକାରୀ ଯେଉଁ ନିୟମରେ ତାର ଚାଲୁଥିଲା ସେ ନିୟମଟାକୁ ଏମାନେ ମାନିଲେନି। ଯାହା ଫାଇନ୍ ମାଗୁଥିଲା ସେ ଫାଇନ୍ ଦେଲେନି, ସେଥିପାଇଁ ଖଣି ଖାଦନ ବନ୍ଦ ହେଇଛି। ବର୍ତ୍ତମାନ ଆମେ ଯେଉଁ ଖଣି ଖାଦନର ଯେତେ ଲୋକମାନେ ଆମର ଜମିବାଡ଼ି ତ କମ୍ପାନୀ ନେଇଗଲା, ଆମ କୋଇଲା ଖାଇବା ପାଇଁ ମିଳୁନାହାନ୍ତି। ଏଇ ଯେଉଁ ଯେତେଟି ଖଣି କାର୍ଯ୍ୟକ୍ରମ ଖଣି ବନ୍ଦ ହେଇଗଲା ତିନୋଟି ମୁଖ୍ୟ ଖଣି, ଯାହାଫଳରେ କି ଯେଉଁ ଟୋଟାଲ ଆଇରନ୍ର ପ୍ରଡ଼କ୍ସନ 20 ମିଲିୟନ ଟନ୍ସ କମିଯିବ ଟୋଟାଲ ଟାର୍ଗେଟ୍ରୁ। ଯାହାଫଳରେ ଏଠି ଯୋଡ଼ା ବା କେଉଁଝର କୁହନ୍ତୁ ବା ଷ୍ଟେଟ୍ କୁହନ୍ତୁ, ତାର ଇକୋନୋମିରେ ବହୁତ ପ୍ରଚଣ୍ଡ ଆଘାତ ହେବ। ଯୋଡ଼ା ଖଣି ଅଞ୍ଚଳରେ ଅଧିକାଂଶ ଲୋକ ମୁଖ୍ୟତଃ ଖଣିଜ ପଦାର୍ଥ ପରିବହନ କାରବାର ଉପରେ ନିର୍ଭର କରନ୍ତି। ଟ୍ରକ୍ କିମ୍ବା ଡମ୍ପର କିଣି ଖଣିଜ ପଦାର୍ଥ ପରିବହନରେ ଲଗାଇଥାନ୍ତି। ହେଲେ ଖଣିଗୁଡ଼ିକ ସିଲ୍ ହୋଇଯିବା ପରେ ଜୀବନ ଜୀବିକା ହରାଇବା ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। କେବଳ ଯୋଡ଼ା ଖଣି ଅଞ୍ଚଳରେ ବାର୍ଷିକ ପ୍ରାୟ 2 କୋଟି ଟଙ୍କାର ଖଣିଜ ପଦାର୍ଥ ପରିବହନ କାରବାର ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ଆମର ଯୋଡ଼ା ଖଣି ଅଞ୍ଚଳରେ ଟ୍ରକ୍ ଏବଂ ଟିପର ପାଖାପାଖି 6,000 ଏବଂ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାଖାପାଖି ଲକ୍ଷାଧିକ ଲୋକ ଏହା ଉପରେ ଏହି ବ୍ୟବସାୟ ଉପରେ ନିର୍ଭର କରିକି ଚଳିଥାନ୍ତି। 8,000 ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ହେଲ୍ପର ଡ୍ରାଇଭର ପରିବାର ପୁରା ଦୁର୍ଦ୍ଦିନରେ ରହିବେ ଆଉ ବେକାରୀ ସମସ୍ୟା ବଢ଼ିବ। ଏଠି ଗାଡ଼ିମାନେ ଗାଡ଼ିବାଲାମାନେ ଯେଉଁ ଋଣ କରିକି ବେକାର ଯୁବକମାନେ ଯେଉଁ ଆଣିଛନ୍ତି ତାକୁ ସୁଝିପାରିବେନି, ଏହାଦ୍ୱାରା ଚରମ ପରିସ୍ଥିତି ସୃଷ୍ଟି ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖିଲାପି ଖଣି ମାଲିକଙ୍କଠୁ ଆଦାୟ ଜରିମାନା ଅର୍ଥ ଏସ୍ପିଭି ଜରିଆରେ ଖଣି କ୍ଷେତ୍ରର ବିକାଶ ପାଇଁ ଖର୍ଚ୍ଚ ହେବ। ତେଣୁ ଖଣି ଖାଦନ ବନ୍ଦ ହେବା ଫଳରେ ରୋଜଗାର ହରାଉଥିବା ଲୋକଙ୍କ ପାଇଁ ଏହି ଅର୍ଥରେ ବିକଳ୍ପ ରୋଜଗାର ଯୋଗାଇ ଦେବା ପାଇଁ ସରକାର ବିଚାର କରିବା ଉଚିତ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ସହ କୋଇଡ଼ାରୁ ଅବିନାଶ ସାହୁଙ୍କ ରିପୋର୍ଟ, କରାକ ନ୍ୟୁଜ୍।